कौन पाइले এই জলছত্র করিবার মুখ্য উদ্দেশ্য ହେଲା ଆମର এই ଗ୍ରୀଷ୍ମ ଋତୁରେ ପଥିକ ମାନଙ୍କୁ କିମ୍ବା ଲୋକମାନଙ୍କୁ ତାଙ୍କର ତୃଷା ନିବାରଣ ପାଇଁ ଏସ୍ପି ଅନୁଗୁଳ ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ହଣ୍ଡପା ଥାନା ଅଧିକାରୀ ଗୋଟିଏ ଜଳଛତ୍ର ତାଙ୍କର ଥାନା ସାମ୍ନାରେ ଉଦ୍ଘାଟନ କରିଛନ୍ତି। ଆଉ ଏଇ ଜଳଛତ୍ର ପ୍ରାୟ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ ଚାଲିବ। ଆଉ ଯେଉଁମାନେ କି ମାନେ ଆଜିକାଲି ଦିନରେ ଯେଉଁ ଖରା ଦିନଟାରେ ତୃଷା ନିବାରଣ ପାଇଁ ଏହା ତାଙ୍କର ସୁଗମ ହେବ, ଭଲରେ ଲୋକ ପାଣି ଟିକେ ପାଇପାରିବେ। ଆମର ହଣ୍ଡପା ଥାନାଟା ମେନଲି NH55 ଉପରେ ଅଛି। ତ ଜିଲ୍ଲାରେ ବହୁତ ଥାନାରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜଳଛତ୍ର କରାହେଉଛି। ଯେହେତୁ ଆମର ଥାନା NH ଉପରେ ଅଛି, ବହୁତ ଲୋକ ଯାଉଛନ୍ତି। ଆଉ ଆମ ଥାନା ସାଇଡ଼ରେ ହଣ୍ଡପାର ବସ୍ଷ୍ଟାଣ୍ଡଟି ଅଛି। ମ୍ୟାକ୍ସିମମ୍ ଟାଇମ୍ ଦ୍ୱିପହରେ ଲୋକ ଏଠି ଅପେକ୍ଷା କଲା ବେଳକୁ ବସ୍ ପାଣି ଟିକେ ପାଉନଥିଲେ। ତ ତେଣୁ ତାକୁ ସୁବିଧା କରିବା ପାଇଁ ଆମେ ଥାନା ସାମ୍ନାରେ ଗୋଟେ ଜଳଛତ୍ର କରିଛୁ, ଯେଉଁଥିରେ କି ଆମେ ରେଗୁଲାର ବେସିସ୍ରେ ସାଧା ପାଣି ସାଙ୍ଗରେ ORS ପାଣି ଦେବାକୁ ବ୍ୟବସ୍ଥା କରିବୁ। ଆନୁକୂଲ୍ୟ ବେହେରା, ମୁଁ ହଣ୍ଡପା ସମିତି ସଭ୍ୟ। ହଣ୍ଡପା ଥାନା ସମ୍ମୁଖରେ ଯେଉଁ ଜଳଛତ୍ର ଦିଆଯାଇଛି, ପୋଲିସ ଏବଂ ଜନସାଧାରଣଙ୍କର ଯେଉଁ କ୍ଷୀରନୀର ସମ୍ପର୍କ ଆହୁରି ନିବିଡ଼ ହେବ। ଏବଂ ଅନୁଗୁଳ SPକୁ ମୁଁ ଧନ୍ୟବାଦ ଦେବି, ତଥା STOଙ୍କୁ ଧନ୍ୟବାଦ ଦେବି ଏବଂ ହଣ୍ଡପା AICକୁ ଧନ୍ୟବାଦ ଦେବି ଯେ ଏହିପରି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କର ଏଇ ପଦକ୍ଷେପଟି ବହୁତ ଗ୍ରହଣଯୋଗ୍ୟ। ଏବଂ ମେନ୍ କଥା, ଏଇ ଯେଉଁ ଏରିଆରେ NHଟା ଯାଇଥିବାରୁ ଆକ୍ସିଡେଣ୍ଟ ସବୁ ଜିନିଷ ହେଉଛି। ଏବେ ଲୋକ ବହୁତ ବସ୍ଷ୍ଟାଣ୍ଡ ହେଇଥିବାରୁ ବହୁତ ଲୋକ ରୁଣ୍ଡ ହେଉଛନ୍ତି। ଏଇ ଜଳଛତ୍ର ଯୋଗୁଁ ବହୁତ ଲୋକଙ୍କର ତୃଷା ମେଣ୍ଟନ ହେଉଛି। ତେଣୁ ଧନ୍ୟବାଦ ଓଡ଼ିଶା ପୋଲିସକୁ, ଧନ୍ୟବାଦ।